ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ 2 ଲକ୍ଷରୁ ଅଧିକ ଟଙ୍କା ଧରି ଯାଉଥିବା ବେଳେ ଧରିଲା ନୂଆପଡ଼ା ଭିଜିଲାନ୍ସ। ସରକାରୀ ବାସଭବନ ଓ ସରକାରୀ ଅଫିସରେ ଚଢ଼ଉ ମଧ୍ୟ କରିଛି ଭିଜିଲାନ୍ସ। ନୂଆପଡ଼ା ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଆଜି ସକାଳ ଭୋର 4ଟା ବେଳେ ଧରାପଡ଼ିଥିଲେ ପ୍ରାଣୀ ଚିକିତ୍ସା ଅଧିକାରୀ ତ୍ରିଲୋଚନ ଦଳ। ଏ ଚଢ଼ାଉ ସମୟରେ ଇନ୍ସପେକ୍ଟର ଦୀନବନ୍ଧୁ ବେହେରା, ଷ୍ଟେନୋ ସନ୍ତୋଷ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ। ଯୁଧିଷ୍ଠିର, ଯେଉଁଭଳି ଭାବରେ ଧରାପଡ଼ିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ତେବେ ଏତେ ଟଙ୍କା ନେଇ ସେ କାହିଁକି ଯାଉଥିଲେ ଏବଂ ୟାର କ'ଣ କାରଣ ସେ ଜାଣିବାକୁ ପାଇଛନ୍ତି ଏବଂ ଭିଜିଲାନ୍ସ କେମିତି ଏ ସମ୍ପର୍କରେ ଖବର ପାଇଥିଲା? ନାଇଁ ଦେଖନ୍ତୁ ଶକ୍ତି ସାହି, ଗତକାଲି ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିରାଣୀ ଧରା ପଡ଼ିବା ପରେ କୌଣସି ସୂତ୍ରରୁ ଖବର ପାଇ ପୁଣି ଗତ ରାତିରେ ଭିଜିଲାନ୍ସ ସଜାଗ ହେଇକି ଥିଲା ଯେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଯୋଉ ଅଛନ୍ତି ତ୍ରିଲୋଚନ ଭଲ, ସେ କିଛି ଟଙ୍କା ନେଇକି ତାଙ୍କ ଗାଁକୁ, ପୈତୃକ ଗାଁକୁ ଯିବାର ଯାହା ତାଙ୍କ ପାଖରେ ସୂଚନା ଥିଲା, ଆଉ ସେଇ ସୂଚନା ଆଧାରରେ ସେ ରାତିରେ ଛକିକି ବସିଥିଲେ ଏବଂ ଭୋର 4ଟା ବେଳକୁ ତାଙ୍କୁ ଚଢ଼ଉ କରିଥିଲେ। ସେହି ସମୟରେ ତାଙ୍କ କାର୍ରୁ 2,27,000 ଟଙ୍କା ବାହାରିବା ସହ ତାଙ୍କ କାର୍ଯ୍ୟାଳୟରୁ 50,000 ଟଙ୍କା ବାହାରିଥିଲା। ଆଉ ଯେତେବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ପଚାରିଲେ ଏ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ସେ କୌଣସି ଉତ୍ତର ଦେଇପାରିନଥିଲେ। ସେଇଥିପାଇଁ ତାଙ୍କୁ ସେମାନେ ସ୍ପଷ୍ଟ ହେଇଗଲେ ଯେ ଏ ଟଙ୍କା କୌଣସି ନା କୌଣସି ଭାବରେ ଏଇଟା ବେନିୟମ ଟଙ୍କା ବୋଲି ଏବଂ ତାଙ୍କୁ ଗିରଫ କରିକି ଏବେ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ ଯାହା ଆମକୁ ସୂଚନା ଦେଇଛନ୍ତି। ତା ସହିତ ପୈତୃକ ଘର ଯୋଉ ଅଛି କଟକରେ, ସେଇ କଟକକୁ ମଧ୍ୟ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଆଉ ଚଢ଼ଉ ସରିଲା ପରେ କେତେ କ'ଣ ବାହାରିବ କିମ୍ବା ଆୟ ବହିର୍ଭୂତ କ'ଣ ଅଛି ତାରି ଉପରେ ସୂଚନା ଦିଆଯିବ ବୋଲିକି ଆମକୁ ଯାହା ସୂଚନା ଦେଇଛନ୍ତି ଭିଜିଲାନ୍ସ ଅଧିକାରୀ ଶକ୍ତି ସାହି। ତେବେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଏ ପ୍ରସଙ୍ଗରେ ମୁହଁ ଖୋଲିଲେଣି କି? ସେ କ'ଣ ସଫେଇ ଦେଉଛନ୍ତି, କାହିଁକି ଏତେ ଟଙ୍କା ନେଇକି ଯାଉଥିଲେ? ଦେଖନ୍ତୁ, ସେ ତ କିଛି ମୁହଁ ଖୋଲୁନାହାନ୍ତି, କାରଣ ସେ ଯାହା ଜଣାପଡୁଛି ସେ ଭିଜିଲାନ୍ସକୁ ସ୍ପଷ୍ଟ କରିପାରୁନାହାନ୍ତି କୋଉ କୋଉ ଟଙ୍କା କେମିତି ଯାଉଥିଲା, ଆଉ ସେ ହିସାବ ଦେଇପାରୁନାହାନ୍ତି। ସେଇଥିପାଇଁ କିଛି କହୁନାହାନ୍ତି ଯେ ଏ ଟଙ୍କା କ'ଣ ପାଇଁ ଯାଉଥିଲା, କୋଉଠୁ ଆସିଲା, କିଛି ସେ ସୂଚନା ଦେଉନାହାନ୍ତି ଶକ୍ତି ସାହି। ଧନ୍ୟବାଦ ଯୁଧିଷ୍ଠିର ସୂଚନା ପାଇଁ। ଯୁଧିଷ୍ଠିର ପଟେଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଜିଲ୍ଲା ପ୍ରାଣୀ ମୁଖ୍ୟ ଚିକିତ୍ସା ଅଧିକାରୀ 2,27,000 ଟଙ୍କା ନେଇକି ଗାଡ଼ିରେ ଯାଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ଭିଜିଲାନ୍ସ ଆଗରୁ ସୂଚନା ପାଇଥିଲା ଯେ ସେ ଅଧିକ ପରିମାଣର ଟଙ୍କା ନେଇକି ନିଜ ପୈତୃକ ଗାଁକୁ ଯାଇପାରନ୍ତି, ତ ସେଥିପାଇଁ ଛକି ରହିଥିଲା ଭିଜିଲାନ୍ସ ଟିମ୍। ସହିତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଏତେ ଟଙ୍କା ସେ କେଉଁଠୁ ଆଣିଲେ ଏବଂ କାହିଁକି ଏତେ ଟଙ୍କା ପାଖରେ ରଖିଥିଲେ ସେ ସମ୍ପର୍କରେ କୌଣସି ଉତ୍ତର ସେ ରଖିପାରିନାହାନ୍ତି।